ଜୟ ହିନ୍ଦ ପିଲେ। ଥରେ ଆବ୍ରାହମ୍ ଲିଙ୍କନ୍ ବୋଲି ଜଣେ ଆମେରିକାର ରାଷ୍ଟ୍ରପତି ହେଲେ। ସେମାନେ ସରକାରର ପରିଭାଷା ଦେଲେ, ସରକାର ସେ ଯିଏ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। ମାନେ ସେ ଲୋକମାନଙ୍କର ହିଁ ଏ, ଲୋକମାନେ ବନେଇଛନ୍ ସରକାରକେ ଆଉ ଲୋକମାନଙ୍କର ଲାଗି, ମାନେ ତାକର କାମ କରବାର୍ ଲାଗି ହିଁ ସରକାରକେ ବନେଇଛନ୍। ତ ଆମେ ଗଲା କ୍ଲାସ୍ରେ ଗଣତନ୍ତ୍ର କାଣା ପଢ଼ିଥିଲା। ଆମେ ସେ ଗଣତନ୍ତ୍ରର ଗୋଟେ ଏକ୍ଜାମ୍ପଲ୍ ନେଇକରି ଏବେ ବୁଝ୍ମା। ତୁମେ ଜାନିଥିବ, ଯେନ୍ ସ୍କୁଲ୍ରେ ପଢ଼୍ସୁଁ ଆମେ, ସେ ସ୍କୁଲ୍ରେ ବହୁତ ଗୁଡ଼ିଏ କାମ୍ ଥିସି, ଯେନ୍ତାକି ଖେଲ୍ବାର୍ଟା ଅଛି, ପ୍ରେୟାର୍ କରବାର୍ଟା ଅଛି, ଖାଦ୍ୟ ଅଛି, ସେ ଖାଦ୍ୟର ବାସନ କୁସନ ମାଜବାର୍ଟା ଅଛି, କ୍ଲାସ୍ରେ ଚକ୍ ଡଷ୍ଟର୍ ସବୁ ଠିକ୍ସେ ରହେବା ସେଟା ଅଛି। ତ ଏଇସବୁ କାମ୍କେ କର୍ବାର୍ ଲାଗି ଆମର୍ ପ୍ରଧାନ ଶିକ୍ଷକ କହିଲେ, ଗୋଟେ କମିଟିଟେ ବନାମା। ସେ କମିଟିରେ କିଏ କିଏ ରହେବ ଯେ ତୁମେ ଡିସାଇଡ଼୍ କର ବୋଇଲେ। ତ 12th କ୍ଲାସ୍ର ଭାଇ ଭଉଣୀମାନେ କହିଲେ, ସେ କମିଟିରେ ଆମେ ଏକା ରହେମୁ। ସେଟାକେ ଶୁନିକରି 11th କ୍ଲାସ୍ର ଭାଇ ଭଉଣୀମାନେ କହିଲେ, ନାଇଁ ନାଇଁ, ତୁମେ ତ କିଛି ଦିନ କିଛି ମାସ ପରେ ପଲାବ ନା, ବୋଲେ କମିଟିରେ ଆମେ ରହେମୁ ବୋଇଲେ। ଏନ୍ତା ବହୁତ ଗୁଡ଼ିଏ ଝଗଡ଼ା ଝାଣ୍ଟି ହେଲା। ଶେଷ୍କେ ତିନିଟା ବିକଳ୍ପ ମିଳିଲା। ପହଲା ହେଉଛି ବିଦ୍ୟାଳୟର ସମସ୍ତେ କମିଟିର ଅଂଶ ହେବେ, ଦାୟିତ୍ୱ ନେବେ। ଦୁଇ ନମ୍ବର ହେଲା ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିଜେ କମିଟି ଲାଗି ଛାତ୍ରଛାତ୍ରୀକେ ବାଛବେ। ଆଉ ତିନି ନମ୍ବର ହେଲା ଛାତ୍ରଛାତ୍ରୀମାନେ ଭୋଟ ଦେଇକରି ସେମାନଙ୍କର ପ୍ରତିନିଧିକେ ଚୟନ କରିବେ। ତ ଆମେ ଯେନ୍ ତିନିଟା ପସିବିଲିଟିସ୍ ଦେଖୁଛୁଁ, ତିନିଟା ପଦ୍ଧତି ଦେଖଲା, ପହଲାଟାରେ ସମସ୍ତେ ରହିବେ, ସେଟା ଶୁଣବାର୍ ଲାଗି ଭଲ୍ ଲାଗୁଛେ। ବାକି ସ୍କୁଲରେ ଆମେ 100 ଜଣ କି 200 ଜଣ ଅଛୁଁ, ଥିସନ୍ ସବୁ ସ୍କୁଲରେ। ତ ସମସ୍ତେ ଯଦି ପାର୍ଟିସିପେଟ୍ କରିବେ, ସେ କମିଟିରେ ରହିବେ, ସଭେ ଗୋଟେ ଗୋଟେ କଥା ଉଠାବେ ବୋଲେ ଡିସ୍କସନ୍ କରବାର୍କେ ବରଷ ବିତିଯିବା, କେବେ କେନ୍ସି କଥାର ସମାଧାନ ହେଇନିପାରେ। ଦୁଇ ନମ୍ବର ପଦ୍ଧତିରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ବାଛିବେ, ତେବେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ବାଦ ପଡ଼ିଯିବେ, କିମ୍ବା ସେ ଶିକ୍ଷକ ଯାହାକେ ବାଛିବେ, ସେ ତାକର୍ ସାଙ୍ଗେ ସେ କ୍ଲାସ୍ର ବହୁତ ପିଲା ଭଲ୍ସେ ନେଇ ମିଶୁଥନ୍, କିମ୍ବା ଯାହାକେ ବାଛିବେ ସେ ତାକର କ୍ଲାସ୍ର ଯେନ୍ ସମସ୍ୟାମାନେ ଥିସି, ସେଟାକେ ଭଲ୍ କରି ଉଠେଇ ନି ପାରନ୍। ଆଉ ତିନ୍ ନମ୍ବର ପଦ୍ଧତି ଅନୁଯାୟୀ ଆମେ ସବେ ଭୋଟ୍ କର୍ମା। ଭୋଟ୍ କରିକରି ଜଣେକେ ବାଛ୍ମା, ଯାହାକେ ଭରସା କର୍ମା, ସେ ତାକେ ଆମର୍ କମିଟିର ମେମ୍ବର ବନାମା। ଏଟା ବହୁତ ବଢ଼ିଆ ଉପାୟ ଅଛି କି ତିନ୍ ନମ୍ବରଟା? ସରକାର ବି ହେନ୍ତା ହିଁ ଏ। ଆମେ ଯାହାକେ ବାଛ୍ମା, ଭୋଟ୍ ଦେମା, ଏମ୍ ଏଲ୍ ଏ ବନାମା, ଏମ୍ ପି ବନାମା, ସେମାନେ ଯାଇକରି ସରକାର ବନାବେ। ତ ଇନୁ ଆମେ ଦେଖ୍ମା ଚାଲ, ସରକାରର କାମ କାଣା ହେଲେ। ସରକାରର ପ୍ରାୟତଃ ମୁଖ୍ୟତଃ ତିନିଟା କାମ ଅଛି, ତିନିଟା ଦାୟିତ୍ୱ ଅଛି। ସେ ତିନିଟା ଦାୟିତ୍ୱ କାଣା କାଣା ଆମେ ଦେଖ୍ମା। ପହଲା ହେଲା ସେମାନେ ନିୟମ ବନାବେ। ଯେନ୍ ଜାଗାରେ ନିୟମ ବନାବେ, ମାନେ ସରକାରର ଯେନ୍ ଭାଗ ନିୟମ ବନାବା, ତାହାକେ ବ୍ୟବସ୍ଥାପିକା କୁହାଯାଏସି। ଆଉ ସେ ନିୟମ ବନାଲେ, ଖାଲି ବନେଇଦେଲେ ତ ନି ହୁଏ, ସେ ନିୟମକେ ପରିଚାଳନା ବି କରବାର୍ ଅଛି। ସେଥିର୍ଲାଗି କାର୍ଯ୍ୟପାଳିକା ଅଛି। କାର୍ଯ୍ୟପାଳିକାରେ ସବୁ ଯେନ୍ ଅଫିସ୍ ପାତି ଆମେ ଦେଖୁଛୁଁ, ସବେ ରହିବେ। ଯେତେ ସବୁ ନିୟମ ବନାବେ ସରକାର, ସେ ସବୁ ନିୟମକେ ଆମକୁ ଆମର୍ ତକ୍ ପହଞ୍ଚାବେ କାର୍ଯ୍ୟପାଳିକା ହିସାବ ଭାବରେ। ଆଉ ସେ ନିୟମ ମାନେ ଭଲ୍ସେ ପରିଚାଳନା ହଉଛେ କି ନି, ଏଇଟା କିଏ ଦେଖ୍ବା? ଏଥିର୍ଲାଗି ନ୍ୟାୟପାଳିକା ଅଛନ୍। ତ ସରକାରର ତିନିଟା ଅଂଶ ରହିଲେ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଚାଲ ଆମେ ଦେଖ୍ମା ସରକାରକୁ କ'ଣ ଭିନ୍ନ କରାଏ, କ'ଣ ସରକାରକୁ ଭିନ୍ନ କରାଏ। କେନ୍ସି ବି ଦେଶ ଅଛି, ସେ ଦେଶର ସରକାର ସେ ଦେଶର ସଂସ୍କୃତି, ତାକର ଯେନ୍ ଇତିହାସ ଆଉ ସେ ଦେଶର ଆକାଂକ୍ଷାରୁ ନେଇକରି ସରକାର ବନିଥିସି। ସବୁ ଦେଶେ ଅଲଗା ଅଲଗା ପ୍ରକାର ସରକାର ଥିସନ୍। ବହୁତଟି ଜାଗା, ବହୁତଟି ଦେଶରେ ଗଣତନ୍ତ୍ର ସରକାର ଅଛି, ଯେନ୍ତାକି ଅଧା ଅଧା ଜାଗାରେ ରାଜା ମହାରାଜା ମାନେ ଅଛନ୍। ତେଲ୍ ତ ସେ ଦେଶର ଇତିହାସ, ସଂସ୍କୃତି, ଆକାଂକ୍ଷାକେ ନେଇକରି ସରକାର ମାନେ ଅଲଗା ଅଲଗା ଥିସି। ତାହେଲେ ସରକାର ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦେଖ୍ମା। ପହଲା ହେଲା ଏଇଟା ସରକାର୍ ହଉଛେ ବୋଲି କିଏ କହିପାର୍ବା? କିଏ ନିଷ୍ପତ୍ତି ନେବା କି ଏଇଟା ଗୋଟେ ସରକାର୍? ମୁଇଁ ସକାଲ୍ ପହେଲା ଉଠ୍ଲି ଆଉ କହିଲି, ମୁଇଁ ସରକାର୍, ଚାଲ ଆଜୁ ଭାରତ୍କେ ମୁଇଁ ଶାସନ୍ କର୍ମି, ଏନ୍ତା ତ ହେଇନିପାରେ ନା। ଗୋଟେ ପଦ୍ଧତି ଅଛି, କିଏ ସରକାର୍ ହେବା ସେଟା ନିଷ୍ପତ୍ତି କରାଯିବା। ସେଟା କିଏ କର୍ବା? ଗଣତନ୍ତ୍ରରେ ଆମେ ଜାନିଛୁଁ, ଗଣତନ୍ତ୍ରରେ ସେ ଦେଶର ଲୋକମାନେ ହିଁ ଏକା ବାଛିବେ କି କିଏ ସରକାର୍ ବୋଲି। ଭାରତ ଗୋଟେ ଗଣତନ୍ତ୍ର। ଆମର୍ ଲୋକମାନେ ହିଁ ନିଷ୍ପତ୍ତି ନେବେ କିଏ ସବୁ କାମ୍ କରିବେ, କିଏ ସରକାର୍ ହେବେ ବୋଲି। ସେନ୍ତା ଗୋଟେ ଧାର୍ମିକ ଧର୍ମତନ୍ତ୍ର, ଯେନ ଧର୍ମ ହିସାବେ ଶାସନ୍ ଚାଲ୍ସି, ସେନ ସେ ଧର୍ମର କେନ୍ସି ଗୋଟେ ମନ୍ଦିର୍ କିମ୍ବା ମସଜିଦ୍, ଗିର୍ଜା, ତାକର୍ ହେଡ଼୍ ଯିଏ ଥିବେ, ସେ ସେନ ଶାସନ୍ କର୍ବେ, ସେମାନେ ରାଜା ହେବେ। ସରକାର କିପରି ଗଠିତ ହୁଏ? ଆମେ ଜାନ୍ଲା, ଗଣତନ୍ତ୍ରରେ ନିର୍ବାଚନ ହେସି, ଭୋଟ୍ ହେସି, ଭୋଟ୍ ମାଧ୍ୟମରେ ହେସି ସରକାର। ସେନ୍ତା ରାଜତନ୍ତ୍ରରେ ଗୋଟେ ଦେଶର ରାଜାଟେ ଥିବେ, ଗୋଟେ ରାଜ୍ୟର ରାଜାଟେ ଥିବେ, ତାଙ୍କର ରାଜା ଥିବେ କିମ୍ବା ରାଣୀ ଥିବେ, ତାଙ୍କର ପୁଅ କିମ୍ବା ଝିଅ ସେ ଦେଶର ରାଜା ହେସନ୍। ଯେନ୍ତାକି ଆମେ ରାମାୟଣରେ ଜାନିଛୁଁ, ଅଯୋଧ୍ୟାର ରାଜା ଦଶରଥ ଥିଲେ, ତାଙ୍କର ପୁଅ ଶ୍ରୀରାମଚନ୍ଦ୍ର ରାଜା ହେଲେ। ବାହୁବଲି ଫିଲ୍ମରେ ଆମେ ଦେଖିଛୁଁ, ସେ ଶିବଗାମୀ ଦେବୀର ତାଙ୍କର ପୁଅ ବାହୁବଲି ରାଜା ହେଲେ। ହେନ୍ତା ଗଣତନ୍ତ୍ରରେ ଲୋକମାନେ ବାଛିବେ, ନିର୍ବାଚନ କରିବେ ଆଉ ସରକାର ବନାବେ। ରାଜତନ୍ତ୍ରରେ ଗୋଟେ ରାଜା କିମ୍ବା ରାଣୀ ଥିବେ, ତାଙ୍କର ପିଲା ଛୁଆ କିମ୍ବା ସେମାନେ ଯାହାକେ କହିବେ, ସେମାନେ ରାଜା ହେବେ। 3 ନମ୍ବର ହେଲା, ସରକାରଙ୍କର ବିଭିନ୍ନ ଅଂଶ କାଣା ଆଉ ସେମାନଙ୍କର କାମ କାଣା? ଆମେ ଜାଣିଲା, ସରକାର ତିନିଟା ଅଂଶ ରହିଛି। ଗୋଟେ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଏ ତିନିଟା ସବୁ ଅଲଗା ଅଲଗା। ବ୍ୟବସ୍ଥାପିକା ବୋଲେ ହେଲା ଆମର ଓଡ଼ିଶାରେ ଯେନ୍ତା ବିଧାନସଭା ଅଛି, ଭୁବନେଶ୍ୱରରେ ଅଛି, ଦିଲ୍ଲୀରେ ଯେନ୍ତା ଲୋକସଭା ଅଛି, ରାଜ୍ୟସଭା ଅଛି। ଲୋକସଭା ଆଉ ରାଜ୍ୟସଭା ପୁରା ଭାରତକେ ଶାସନ କରସନ୍, ସେନୁ ନିୟମ ବନ୍ସି ପୁରା ଭାରତ ଲାଗି। ଓଡ଼ିଶାର ବିଧାନସଭାରେ ଆମ ରାଜ୍ୟର ଲାଗି ନିୟମ କାନୁନ ବନ୍ସି। ସେନ୍ତା ସବୁ ରାଜ୍ୟରେ ତାକର୍ ତାକର୍ ବିଧାନସଭା ଥିସି, ସେ ନିଜର ନିଜର ରାଜ୍ୟ ଲାଗି କାମ ନିୟମ କାନୁନ ବନାସନ୍। କାର୍ଯ୍ୟପାଳିକା ଅଛି, ଯେନ୍ତାକି ପୋଲିସ ହେଲା, ଯେନ୍ କଲେକ୍ଟର, ବିଡ଼ିଓ, ଆମେ ଯାହା ଯାହା ଦେଖୁଛୁଁ। ସରକାରର ଯେନ୍ ନିୟମ କାନୁନ ବନାବେ, ସେଟାକେ ଯିଏ କାର୍ଯ୍ୟ କରାସି, ସେଟାକେ କାର୍ଯ୍ୟପାଳିକା କୁହାଯାଏସି। ନ୍ୟାୟପାଳିକା ହେଲା କୋର୍ଟ ଅଛେ, ଯେନ୍ତା ଯଦି ପୋଲିସ ଠିକ୍ ସେ କାମ ନି କରବାର୍, ଆମେ କୋର୍ଟ ପଲାମା ଆଉ କମ୍ପ୍ଲେନ୍ କର୍ମା ବୋଲେ ଆମକୁ ନ୍ୟାୟ ଦେବେ। କି ଡକ୍ଟର ଗୋଟେ ଯଦି ଟ୍ରିଟମେଣ୍ଟ ନି କରବାର୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଗଲା ଆମେ, ଆମକୁ ଟ୍ରିଟମେଣ୍ଟ ନି କରୁ ବୋଇଲେ, ପଇସା ଦିଅ ବୋଇଲେ, ସେମାନେ ଠକୁଛନ୍ ଆମକୁ ବୋଲେ, ଆମେ ନ୍ୟାୟପାଳିକା ପଲାମା, ତାକୁ କମ୍ପ୍ଲେନ୍ କର୍ମା। ଏ ସବୁ ଯେନ୍ କାମ ମାନେ ହଉଛି, ସେ ସବୁକେ ଭଲ୍ସେ ହଉଛି କି ନି ବୋଲି ନ୍ୟାୟପାଳିକା ଅଛନ୍ ସେଟା ଦେଖାବାର୍ ଲାଗି। ସରକାର କେନ୍ତା କରି କାମ କର୍ବା, ସେ ସବୁ ବ୍ୟବସ୍ଥା, ମାନେ ସରକାର କିଏ ନ ଜାଣିଲା, ସରକାରକେ ସପନା ତ ନି ଆସେ କି ମୁଇଁ ସକାଲୁ ନିୟମ ବନାମି ଆଉ ଲୋକର୍ ଲୋକକୁ ସେବା କରାମି, ଏଚ୍କା ମୁଇଁ ପାଠ ପଢ଼ାମି, ଏନ୍ତା ସରକାର କିଏ କହେସି? ଆମର୍ ସମ୍ବିଧାନ କହେସି। ସମ୍ବିଧାନ ଲେଖା ହେଇଛେ, ବହୁତ ଜଣ ମିଶିକରି ଲେଖିଛନ୍, କେଁ କେଁ ସରକାର କେଁ କେଁ କାମ କର୍ବା, ସେ ଲୋକମାନେ କେଁ କେଁ କାମ କରିବେ, ସେ ସବୁ ଗୋଟେ ନିୟମ କାନୁନ ବନେଇଛନ୍, ସେଟାକି ଆମର ସମ୍ବିଧାନ କୁହାଯାଏସି। ସେ ସମ୍ବିଧାନ ଯାହା ଯାହା କହେସି, ସରକାର ସେ ହିସାବେ କାମ କର୍ସି। ଯେନ୍ତାକି ଆମର୍ ଗଲେ ହସ୍ପିଟାଲ ବନାବା, ରୋଡ଼ ବନାବା, ସ୍କୁଲ୍ସ ବନାବା, ଫ୍ରିରେ ଏଜୁକେସନ୍ ଦେବା, ଆମେ କେନ୍ତା ଗରିବୀ କେନ୍ତା ହଟବା ସେ ହିସାବେ ସେ ଖାଦ୍ୟ ବାଣ୍ଟବା, କେଜି ଚାଉଲ୍ ମିଲ୍ସି କି ଗରିବୀ ହଟାବାର୍ ଲାଗି। ଆଉ ଏନ୍ତା ଯେନ୍ ଅଛେ ସମ୍ବିଧାନ, ଏଇଟା ବହୁତ ଗଣତନ୍ତ୍ରରେ ଦେଖାଯାଏସି। ଗଣତନ୍ତ୍ର ମାନଙ୍କର, ଗଣତନ୍ତ୍ର ଦେଶମାନଙ୍କୁ ସମ୍ବିଧାନ ଥିସି। ରାଜତନ୍ତ୍ରରେ ଗୋଟେ ରାଜା କିମ୍ବା ରାଣୀ, ସେ ଯେନ୍ ଯେନ୍ ନିୟମ କାନୁନ ଲେଖିଲେ, ସେଟା ମାନେ ଥିବା। ସରକାର କେଁଥିର୍ ଲାଗି କାର୍ଯ୍ୟ କରୁଛେ ଦେଖମା। ସରକାର ଗଠନ କରବାର୍ ପଛେ ତାର ମେନ୍ କାରଣ ହେଲା କିଛି ମୂଲ୍ୟବୋଧ ଏବଂ ଆଦର୍ଶ ପାଳନ ହେବାର୍ କଥା, ଯେନ୍ତାକି ଭାରତେ ସଭେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ପାଠ ପଢ଼ବେ ଆଉ ବଡ଼ ମଣିଷ ହେବେ, ଚାକିରି କରିବେ। ନୂଆ ନୂଆ ଜିନିଷ୍ ଉଦ୍ଭାବନ କର୍ବେ, ଆବିଷ୍କାର କର୍ବେ ଆଉ ହେଲ୍ଦି ଲାଇଫ୍ ଜିଇଁବେ। ଇଟା ହେଲା ଆମର୍ କାମ୍ ଏ। ସମସ୍ତେ ମାନେ ଚୋରି ହାରି ନି ହେବାର୍ କଥା, ସୁରକ୍ଷିତ୍ ହେଇକରି ରହେବେ କି ଅଲ୍ଗା କିଏ ଆସିକରି ମାରି ନି ଦେବାର୍ କଥା କି ପିଟା ମରା ନି ହେବାର୍ କଥା ଦେଶେ। ଏଥିର୍ଲାଗି ସବୁ ନିୟମ୍ କାନୁନ୍ ବନା ହେଇଛେ। ଭାରତ୍ ସର୍କାର୍ଙ୍କର୍ ଉଦ୍ଦେଶ୍ୟ ହେଲା ସମାନତା। ସମାନତା ବଏଲେ କିଏ ଛୋଟ୍ ବଡ଼୍, କିଏ ଛୋଟ୍ ବଡ଼୍ ଜାତି ହିସାବେ ଛୁଆଁ ଅଛୁଆଁ ନେଇ ହେବାର୍ କଥା, ସମସ୍ତଙ୍କୁ ସମାନ୍ ଦୃଷ୍ଟିରେ ଦେଖ୍ବାର୍ କଥା କିମ୍ବା ପିଲା ଟୁକେଲ୍ ବୋଲିକରି କିଛି ଭେଦ୍ଭାବ୍ ନି ହେବାର୍ କଥା। ସମସ୍ତଙ୍କର୍ ପାଇଁ ସମାନତା, ତା'ପରେ ସମସ୍ତେ ବଢ଼୍ବେ, ସବୁ ଜାତିର, ସବୁ ଧର୍ମର, ସବୁ ବର୍ଗର୍ ଲୋକ୍ମାନେ କେନ୍ତାକରି ଡେଭ୍ଲପ୍ କର୍ବେ, ଶାନ୍ତି ସୁଖରେ ରହେବେ, ସେଥିର୍ଲାଗି କାମ୍ କର୍ସି। ସେନ୍ତା କେତେ ସର୍କାର୍ ଅଛନ୍, ଯେମାନେ ଖାଲି କିଛି ପରିବାର୍ କିମ୍ବା ଗୋଷ୍ଠୀର ସମୃଦ୍ଧି ପାଇଁ କାମ୍ କର୍ସନ୍। ଯେନ୍ତାକି ବାହୁବଲି ଫିଲ୍ମ୍ରେ ଭଲ୍ଲାଲ୍ ଦେବ୍ ଯେନ୍ତା ରାଜା ହେଲା, ସେ ତାଙ୍କର୍ ଜନତାମାନଙ୍କର୍ କାମ୍ ନି କଲା, ଖାଲି ତାପ୍ନେ କେନ୍ତା କରି ଧନୀ ହେବା, ପଏସା କମାବା, ତାର୍ ରାଜ୍ ଚାଲ୍ବା, ସେଟା ଦେଖ୍ଲା। ସେ ଲୋକର୍ ସେବା ନି କରିଥାଇ, ଖାଲି ତାର୍ ପରିବାର୍ର କେନ୍ତା କାମ୍ ହେଇଯିବା, ସେଟା ଚେଷ୍ଟା କଲା।